Good morning ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆସନ୍ତୁ, ଆଜି ଆମେ ଓଉରେ ଖଟା ବନେଇବା। ଏବେ ଓଉକୁ କାଟିକି ଦିଫାଳେ କରିଦେଲି। ତାପରେ ମୁଁ ମଝିରୁ ମଞ୍ଜିଟାକୁ ବାହାର କରିଦେବି। ଦେଖନ୍ତୁ, ମୁଁ ଭଲସେ ବାହାର କରିଦେଲି। ତାପରେ ମୁଁ ଓଉର ଯେଉଁ କୋଲ କୋଲ ହେଇଥିବ, ସେଇଟାକୁ ବାହାର କରିଦେବି। ଦେଖନ୍ତୁ, ଭଲସେ ମୁଁ ଏବେ କାଟିକି ତାକୁ ଥୋଇଦେଲି। ଚୁନ ଚୁନ କରିକି ସବୁତିକ ଓଉ କାଟିଦେଲି। ତାକୁ ମୁଁ ପାଣିରେ ପକେଇକି ଭଲସେ ଧୋଇଦେବି। ଦେଖନ୍ତୁ, ମୁଁ ଏବେ ପାଣିରେ ପକେଇକି ତାକୁ ଏବେ ଭଲସେ ଧୋଇଦେଲି। ତାପରେ ମୁଁ ଅଳ୍ପ ପାଣି ଦେଇକି, ଲୁଣ ହଳଦୀ ପକେଇକି ମୁଁ ତାକୁ ସିଝେଇ ଦେବି। ତ ମୁଁ ଓଉକୁ ସିଝେଇ ଦେଲି। ତାର ବସିକି ମୁଁ ଡାଳିମ୍ବ ଖାଇଦେବି। ଏବେ ଦେଖନ୍ତୁ, ମୁଁ ବେସର ବାଟିଦେବି, କାହିଁକିନା ମୁଁ ସଜ କରି ରଖିଦେଇଥିଲି। ତ ଆମର ଓଉ ସିଝିଗଲାଣି। ମୁଁ ପାଣି ଭଲସେ ନିଗାଡ଼ି ଗୋଟେ ପ୍ଲେଟ୍କୁ ଖାଲି କରିଦେଲି। ତାପରେ ମୁଁ କଡ଼େଇରେ ତେଲ, ଫୁଟଣ, ଶୁଖିଲା ଲଙ୍କା ଆଉ ଭୃଷଙ୍ଗା ପତ୍ର ପକେଇକି ଭଲସେ ତାକୁ ଛୁଙ୍କ ଦେଇଦେଲି। ଦେଖନ୍ତୁ, ଓଉ ପୁରା ବଢ଼ିଆ ସେ ସିଝି ଯାଇଛି, କାହିଁକିନା କଷି ଓଉଟା। ଦେଖନ୍ତୁ, ମୁଁ ଏବେ ତାକୁ ଓଉକୁ ଏଥିରେ ପକେଇ ଦେଇକି ଭଲସେ ତାକୁ ଖଡ଼ିଦେଲି। ତାପରେ ମୁଁ ବେସର ବାଟିକି ରଖିଥିଲି, ସେଥିରେ ବେସରକୁ ଦେଇଦେଲି। ତାର ଅଳ୍ପ ପାଣି ଦେଇଦେଲି ସିଝିବା ପାଇଁ। ଠାକରା ଆମ୍ବୁଲ ଦୁଇ ତିନିଟା ମୁଁ ଏଥିରେ ପକାଇ ଦେଇଛି। ଦେଖନ୍ତୁ, ମୁଁ ଏବେ ଏଥିରେ ଅଳ୍ପ ଗୁଡ଼ ପକାଇ ଦେଇଛି, କାହିଁକିନା ବେଶୀ ପକାଇ କିଛି ଦରକାର ନାହିଁ, ବହୁତ ମିଠା ହେଇଯିବ। ତାପରେ ମୁଁ ଟିକେ ଗରମ ମସଲା ପକାଇଦେଲି। ପ୍ଲେଟ୍କୁ କାଢ଼ିକି ଆଣିଲି ହେରି। ଆସନ୍ତୁ, ଖାଇ କହିବା କେମିତି ଲାଗୁଛି ଆମ ଓଉ ଖଟା। ବଢ଼ିଆ ଲାଗୁଛି ଆମ ଓଉ ଖଟା।